ପୁଅ ଆଇଲ। ଆଜି ଆଉ ଝାଡା ହବୁନି ତ, ଆଜି ଆଉ ଝାଡା ହବୁନି ତ। ମହାଶୟ ସଙ୍ଗୀତା ପ୍ରଧାନ ଗୋବର୍ଦ୍ଧନ ପ୍ରଧାନଙ୍କ ନାମରେ ମାନସିକ ପାଲା ଗାଇ ହରିବୋଲ ଦେବେ ପରିଚାଳନା କମିଟି। ସଙ୍ଗୀତା ପ୍ରଧାନ ଗୋବର୍ଦ୍ଧନ ପ୍ରଧାନ। ହଉ ରାମ ବୋଲ ହରେ ହେ ଗୋବିନ୍ଦ ବୋଲ ହରେ। পতিত পাবন বানা উড়ে কত দূরে। পতিত পাবন বানা দেখে দূর যায়। পতিত পাবন বানা যত দূর যায়। ব্রহ্ম হত্যা গো হত্যা ছাড়ি ন পড়ায়। বরুণ শহরে রাজা যে দিব্য লোচন। একমাত্র পুত্র তার যে পদ্মলোচন। সখা সঙ্গে খেলুଥିଲା নদীর কূଳରେ। সাধব পুଅ যে পরা বিবাহ ହୋଇ ଫେରେ। পিতা মাতা নিকটরে জিজ্ঞাসা করিলা। ସାଙ୍ଗରେ ତାର ସୁଧାନନୀ ସଙ୍ଗେ ତାର ବିଭାଘର ହେଲା। ମଧୁ ଶଯ୍ୟା ଘରେ ତାକୁ ବାଘ ଖାଇଗଲା। ପୁଅ ଆଇଲ। ଆଜି ଆଉ ଝାଡା ହବୁନି ତ, ଆଜି ଆଉ ଝାଡା ହବୁନି ତ। ତେଣୁ ବାଘ ଖାଇଯାଇଛି। କାନ୍ଦି କାନ୍ଦି ସୁଧାନନୀ ଚଳିଲା ଅନ୍ତର। ଚିନ୍ତା ଏତେ କଷ୍ଟ ଦେଲ ପ୍ରଭୁ ସତ୍ୟ ପୀର। ସତ୍ୟ ବୀର ନାମେ ପରା ମାନସିକ କଲା। ଶେଷରେ ଯେ ସୁଧାନନୀ ସ୍ୱାମୀ କି ପାଇଲା। ସସ୍ମିତା ଗୋବର୍ଦ୍ଧନର ହେଉ ଯେ ମଙ୍ଗଳ। ସଙ୍ଗୀତା ଗୋବର୍ଦ୍ଧନର ହେଉ ଯେ ମଙ୍ଗଳ। ଦୟା କରିଥିବେ ତାଙ୍କୁ ପ୍ରଭୁ ଆଦି ମୂଳ। ଜଗନ୍ନାଥ ବ୍ରହ୍ମାଣ୍ଡ ନାୟକ। ଧ୍ରୁବ ମଣ୍ଡଳ ଯାଏ କୁମ୍ଭ ପରିବ୍ୟାପ୍ତ।
ରାଜାଟିଏ ଥିଲା ଏ ଗୁଡ଼ିଆଟେ ଥିଲା ନାମ ଶଙ୍କର ଗୁଡ଼ିଆ। ସାତ ପୁଅ ସାତ ବୋହୂ ଶାନ୍ତି ତା ଭୋଲା। ଶେଷ ବୋହୂ ଚିହ୍ନି ଦେଲାରେ ସତ୍ୟନାରାୟଣ। ବୁଢା ଦେଲା ନାହିଁ ସାନ ବୋହୂ ନବାତ ଯେ ଦାନ। ରାଗିକି ଯେ ସାନ ବୋହୂକୁ ଛାଡ଼ ପତ୍ର ଦେଲା। କାନ୍ଦି ସାନ ବୋହୂ ଯାଇ ଅରଣ୍ୟ ରହିଲା। ତାର କୋଳେ ଖେଳିଲେ ମୋ ସତ୍ୟନାରାୟଣ। ଶଙ୍କର ଗୁଡ଼ିଆ ଗର୍ବ କରିଲେ ଗଞ୍ଜନ। ଚାହୁଁ ଚାହୁଁ ଶଙ୍କରା ଯେ 16 ପାଲା ଦେଲା। କଲ୍ୟାଣ କରିଲେ ତାର ସତ୍ୟ ବୀର ଆଲ୍ଲା। ମୋ ପ୍ରଜ୍ଞା ସୁର ନାରାୟଣ କରନ୍ତୁ କଲ୍ୟାଣ। ମଙ୍ଗଳ ବାଞ୍ଛନ୍ତୁ ତାର ସତ୍ୟନାରାୟଣ। ଧର୍ମ ଅର୍ଥ କାମ ମୁଖ୍ୟ ପୂରଣ କରିବେ। ମା କାଳୀ କୃପାରୁ ତାର ସବୁ ସୁସ୍ଥ ହେବେ। ବୋଲୋ ଦିନ ଜନସ୍ୟ ଶରଣ ରକ୍ଷଣ ମହାବାହୁ। ବୋଲୋ ଦିନ ଜନସ୍ୟ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ପୀର ଦରବାରେ ଆନନ୍ଦ ସାଗରେ ପୀର ଦରବାରେ ସର୍ବେ ହରିବୋଲ କୂଳ ହୁଳି ଦିଅ। ये विश्व दुख